ବଡ଼ ପୁଅ ନିମାପଡ଼ାରେ ଆପ୍ଲାଏ କରିଛି କଂଗ୍ରେସରୁ MLA ଠିଆ ହେବା ପାଇଁ, ଯଦି ତାକୁ ଟିକେଟ୍ ଦେବେ ବଡ଼ ପୁଅ ଯେମିତି ସାନ ପୁଅ ମୁଁ ସବୁ ନଙ୍ଗା ଆଇନ ରେଡ଼ି, ଇଲେକ୍ସନ୍ କାଉଣ୍ଟିଂ ପର୍ଯ୍ୟନ୍ତ ରେଡ଼ି, ସେ ଆସୁ କାଉଣ୍ଟିଂ ପର୍ଯ୍ୟନ୍ତ ରେଡ଼ି, ପୋଲାଇଟଲି ଆମେ ଭୋଟ୍ ମାଗୁଛୁ। ଲୋକେ ତାଙ୍କର ବିବେକ ଅନୁସାରେ ଭୋଟ୍ ଯାହାକୁ ଦେବେ, କୋଉଠି କିଏ ଯଦି ଫୋର୍ସ ୟୁଜ୍ କରେ, ଯଦି ଗୋଟେ ଫୋର୍ସ ୟୁଜ୍ କରିବ ତିନି ଫୋର୍ସ ସାଥିରେ ଠିଆ ହେଇଯିବ। ଭୋଟ୍ କିନ୍ତୁ ଯାଇ ପୋଲିସ ଷ୍ଟେସନ ଆମେ ଯିବୁନି, ଆମ ଲୋକ ଯାଇ ପହଞ୍ଚିବେ ଓଡ଼ିଆ ହବ। ସୁରାଇ ଗୋଟେ ଅପରାଜିତା ଷଡ଼ଙ୍ଗୀ କହିଲେ ଯେ ମନ୍ମଥ ଜଣେ ଅପରିପକ୍ ନେତା, ସେ ମୋ ଝିଅ ରିହାଙ୍କର ଲୋକ, ମୋ ପୁଅ ଠିଆ ହେଇଛି, ଅପରାଜିତା ମୋ ଝିଅ ରିହାଙ୍କର ପୁଅ ମୋର ଠିଆ ହେଇଛି, କଂଗ୍ରେସରୁ ବି ଗୋଟେ ପୁତୁରା ଠିଆ ହେଇଛି, ତେଣୁକୁ ଆମେ ପୋଲାଇଟ ଭୋଟ ମାଗୁଛୁ। ଅପରାଜିତା ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କର, ଅପରାଜିତା ଷଡ଼ଙ୍ଗୀ କହିଲେ କହିଲେ ମନ୍ମଥ କିଏ ଚିହ୍ନି ନାହାନ୍ତି, ସୁରାଇ ତୋତେ କିଏ ଚିହ୍ନିଛି, ତୋ ଘର କୋଉଠି, ଏଇ ଅପରାଜିତା କୋଉଠି, କାହାକୁ ବାହା ହେଇଛୁ, କୋଉ ଜାତିରେ ବାହା ହେଇଛୁ, ଶାଢ଼ୀକି ଜମା ଯାଆନି, ଆମେ ସମ୍ମାନ ଦେଇ ଜାଣୁ, ଯୋଉ ଦେଶର ଯୋଉ ରାଜ୍ୟର ଯିଏ ଆଇଛ ଆମେ ୱେଲକମ୍, ଭଦ୍ରାମିରେ ଭୋଟ ମାଗ, ଅଭଦ୍ରା ଆଣିକି ଅପରାଜିତା ଯାଉନି, ଖଣ୍ଡାୟତ ଫ୍ୟାମିଲି ଆମେ ଜାଣିନା, ଆମ ପରିବାରର ବାର ପ୍ରକାର ଫାଙ୍କ ଥବୁ, ଯଦି ଗୋଟେ କୋଉଠି କଣ ହେଇଛି ନା ସିଂହ ମଇଁଷି ସିଂହ ପଶିବ ଯେ ସେପଟେ ବାହାରିଯିବ, ସାରେ ପଶନି, ଭଦ୍ରାମିରେ ଭୋଟ ମାଗ, ଭଦ୍ରାମିରେ ଲୋକ ଭୋଟ ଦିଅନ୍ତୁ, ଏ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଶିକ୍ଷିତ ବୁଦ୍ଧିଜୀବୀ ନିର୍ବାଚନ ମଣ୍ଡଳୀ, ତାଙ୍କ ବିବେକରେ ସେ ଭୋଟ ଦେବେ, ପୋଲା ଇତି ମାଗ, ଇଆଡ଼ୁ ସିଆଡ଼ୁ କୁହନି, ସ୍ୱର ରାଉତରା ପୁଅ ବୋଲି ଜାଣିନି।